Hello guys, welcome to my mini vlog। ତ ଏଇ ଯେଉଁ ଭଳିଆ ବର୍ଷା ପାଗ ହେଉଛି, ଆଜି ମନ ହେଲା ପକୋଡ଼ି ଛାଣିବା ପାଇଁ। ଦେଖିପାରୁଥିବେ ତ, ପକୋଡ଼ି ପାଇଁ ଭୃସଙ୍ଗ ପତ୍ର ରେଡ଼ି, ଆଳୁ କଟା ହେଇକି ରେଡ଼ି, ରସୁଣ, କଞ୍ଚା ଲଙ୍କା, ଅଦାକୁ ଛେଚା ହେଇକି ପୁରା ରେଡ଼ି କରାହେଉଛି ପକୋଡ଼ି ପାଇଁ। ଦେଖିପାରୁଥିବେ, ମୁଁ ଛେଚୁଛି। ଭାଇ ଭଗବାନ, ରାତିରେ ମୁଁ ଦେଖାଯାଉନି, କ'ଣ କରିବି? ମୋତେ ଟର୍ଚ୍ଚ ଦରକାର ହେଉଛି। ତ ମାନେ ମୁଁ ଏମିତି ଦେଖାଯିବି ବୋଲି କ୍ୟାମେରା କେବେ ଭାବିନଥିଲି। ତ ଆମର ଫାଇନାଲି ବେସନ ପଡ଼ିଲା ଆଳୁରେ। ଦେଖିବା ତ, କେତେ ସୁନ୍ଦର ସୁନ୍ଦର ବେସନ। ଭାବିଲି ମୁହଁରେ ଟିକେ ମାଖିକି ଗୋରା ହେଇଯିବି ବୋଲି। ତାପରେ ସବୁ ରାଗିଲେ, କହିଲେ, "ନାଇଁ, ତୁ ଯଦି ମୁହଁରେ ମାଖିକି ଗୋରା ହେଇଯିବୁ, ତାହେଲେ ଆମେ ପକୋଡ଼ି କ'ଣ ଛାଣିବୁ?" ତାପରେ ଅଦା ରସୁଣ ପେଷ୍ଟ ପଡ଼ିଗଲା, ପିଆଜ କଟା ହେଇକି ଆମର ପିଆଜ ଫାଇନାଲି ପଡ଼ିଲା। ତ ଏଇ ଯେଉଁ ବର୍ଷା ପାଗକୁ ଏଇ ଯେଉଁ ମୁଡ଼ମୁଡ଼ିଆ କୁରକୁରିଆ ପକୋଡ଼ି, ଓଫ! ଆପଣମାନେ ଯଦି ଖାଇବେ, ପ୍ଲିଜ୍ ମୋତେ କମେଣ୍ଟ କରିବେ, ମୁଁ ପଠେଇଦେବି ଆପଣମାନଙ୍କ ପାଇଁ। ତାପରେ ବେସନକୁ ଆଳୁକୁ ଭଲକି ଦଳିଲୁ, ଦଳିଲୁ, ଏମିତି ଲୁଗାପଟା ତ କଚା କଚି ହେଉଛି, ସେଇଭଳିଆ ଭାବରେ ଦଳି ପକେଇଲୁ। ତାପରେ ତାକୁ ଫେଣେଇ ପକେଇଲୁ। ତାପରେ ରେଡ଼ି କରିଦେଲୁ ବେସନକୁ ଛାଣିବା ପାଇଁ। ତାପରେ ଦେଖିବା, ତେଲ ରେଡ଼ି ହେଇଛି ଆମର, ଗରମ କରାହେଇଛି। ଆମର ଟେଷ୍ଟ ହେଲା ସାଇଣ୍ଟିଷ୍ଟ, ଏଟା ଟିକେ ପକେଇ ଦେଖିଲେ ଗରମ ହେଇଛି ନା ନାହିଁ। ତାପରେ ଗୋଟି ଗୋଟି କରି, ଗୋଟି ଗୋଟି କରି ପକୋଡ଼ିକି ସବୁ ଜମ ତେଲ କଡ଼େଇ ଛାଣିଲା ଭଳିଆ ପୁରା ଗୋଟି ଗୋଟି କରି ପୁରା ଛାଣି ପକେଇଲୁ। ଦେଖିବା ତ, କେତେ ସୁନ୍ଦର ଭାବରେ ଛଣା ହେଉଛି। ୟାକୁ ତ ଦେଖିଲା ବେଳକୁ ମୋ ପାଟିରେ ଲାଳ ବୋଳି ଯାଉଛି, ମୁଁ ଆପଣଙ୍କୁ କିଛି କହିପାରିବିନି। ଦେଖିବ ତ, କେତେ ସୁନ୍ଦର ହିଁ କଲର୍ ଆସିଯାଇଛି, ୟେଲୋ ୟେଲୋ କଲର୍ ଦେଇକି। ତ ଆପଣମାନେ ଯଦି ଏମିତି ଗରମ ଗରମ ଖାଇବେ, ତାହେଲେ ମୋତେ ଫୋନ୍ପେ କରନ୍ତୁ 1000 ଟଙ୍କା, ମୁଁ ଆପଣଙ୍କୁ ପଠେଇଦେବି କିଲେ ଖଣ୍ଡେ ପକୋଡ଼ି ବର୍ଷା ଦିନ ପାଇଁ। ଦେଖିବ ତ, କେତେ ସୁନ୍ଦର ଭାବରେ ଛଣା ହେଇଯାଇଥିଲା ଆମର ପକୋଡ଼ି। ଓହୋ, ଏଇ ବର୍ଷା ପାଗକୁ ପୁରା ମସ୍ତ। ଆମର ଥାଳିରେ ଥାଳିଏ ଖଣ୍ଡେ ଛଣା ହେଇଛି। ଯେଉଁମାନେ ଖାଇବେ, ମୋତେ କମେଣ୍ଟ କରି କୁହନ୍ତୁ। ତା ସହିତ ଆମର ହେଇଥିଲା ଚୁଡ଼ା। ଚୁଡ଼ାରେ ବି ଗୋଟେ ଛଣାଛଣି ପାଗ ହେବ ବୋଲି ଦିଦି କହୁଥିଲେ। ତ ଦେଖିପାରୁଥିବେ, ଚୁଡ଼ାରେ ଗୋଟେ ଆଇଟମ୍ ହେଉଛି। ଚୁଡ଼ାରେ ପଡ଼ିଲା ଅଦା ରସୁଣ ପେଷ୍ଟ, ତାପରେ ପଡ଼ୁଛି ଆମର ବେସନ। ତାକୁ ପଡ଼ି ପକେଇକି ଗୋଳେଇକି ଭଲସେ ଆମର ପୁଣି ସେଥିରେ ଚୁଡ଼ାରେ ଗୋଟେ ଛଣାଛଣି ଆଇଟମ୍ ହେଉଛି। ଦେଖିପାରୁଥିବେ, ଚୁଡ଼ାକୁ ବି ଆମେ ଦଳିକି ଏମିତି ହାତରେ ଟିକେ ସେପ୍ ଦେଇକି ତେଲ କଡ଼େଇରେ ଛାଣୁଛୁ। ଦେଖିପାରୁଥିବେ, କେତେ ବଢ଼ିଆରେ ସିଏ ଛାଣି ହେଉଛି। ତ ଆପଣମାନେ ଯଦି ଚୁଡ଼ାରେ କିଛି ଜାଣିଛନ୍ତି ନୂଆ ଆଇଟମ୍, ତାହେଲେ ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ, କାହିଁକିନା ମୁଁ ତ ଏଇଟା ଗୋଟେ ନୂଆ ଦେଖିଲି ଚୁଡ଼ାରେ। ତାପରେ ମୁଁ ଟମାଟୋ, ଅଦା, କଞ୍ଚା ଲଙ୍କା ଛେଚିକି ଗୋଟେ ପାଗ କରିଦେଇଥିଲି ଆଉ ଖାଇବା ପାଇଁ ବସେଇଥିଲି। ଆପଣ ତ ଜାଣିଥିବେ, ତେଲ ଜିନିଷ ମୋର ବହୁତ ହିଁ ଫେବରେଟ୍। ଆପଣମାନେ ଯଦି ତେଲ ଜିନିଷ କ'ଣ କିଣିକି ରଖିଥିବେ କି କ'ଣ କରିଥିବେ, ମୋତେ ପଠେଇବେ, କାହିଁକିନା ମୋତେ ତେଲ ଜିନିଷ ବହୁତ ହିଁ ଭଲ ଲାଗେ। ଯେହେତୁ ମୁଁ ଫୁଡ଼ିଟା, ଖାଇବା ପାଇଁ ମୋତେ ବହୁତ ହିଁ ଭଲ ଲାଗେ। ଯେହେତୁ ମୋ ରାଶି ବୃଷ, ମୁଁ ବୃଷ ଭଳିଆ ପୁରା ଚରି ଯାଉଛି। ଦେଖିପାରୁଥିବେ ତ, ଖାଇ ଚାଲିଛି। ସମସ୍ତେ ମୋତେ ଅନଉଛନ୍ତି, ମୁଁ କିନ୍ତୁ କାହାକୁ ଖାତିର ନ କରି ମୁଁ ମୋର ଖାଇ ଚାଲୁଛି। ଭାଇ, ଖାଇଲା ବେଳେ ମୁଁ କାହାକୁ ଅନାଏନି। ଭାଇ, କିଏ କ'ଣ ହେଇଯାଉଛି, କାହାକୁ ମୁଁ ଖାତିର କରେନି। ମୁଁ ମୋର ଖାଇବାରେ ବ୍ୟସ୍ତ। ତ ଦେଖିପାରୁଥିବେ, ମୁଁ ଗୋଟେ ପରେ ଗୋଟେ ଅଲରେଡ଼ି ଅଧ ଥାଳି ପକୋଡ଼ି ଖାଇସାରିଲାଣି।